ए भाई देखନ୍ତୁ କେତେ ଦାମିକିଆ ଜିନିଷ ଖାଉଛନ୍ତି। ପଖାଳ ବେଲକୁ ଆମ୍ବୁଲ ଚକଡ଼ା ଲୁଣ ରାଗ କେତେ ସୁଆଦିଆ ଖାଦ୍ୟ କୁହନ୍ତୁ। ଆପଣମାନେ ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଯେତେ ଷ୍ଟାଇଲିଶ ଆଇଟମ୍ ଖାଆନ୍ତୁ, ସେଇଭଳି ଷ୍ଟାଇଲିଶ ରୋଗ ମଧ୍ୟ କିଣିକି ଆଣିବେ, କିନ୍ତୁ ପଖାଳ ବେଲାରେ କେବେ ରୋଗ ହବନି। ରୋଗ ମଧ୍ୟ ଭଲ ରହିବ, ଆତ୍ମା ଶାନ୍ତି ରହିବ, ମନ ଥଣ୍ଡା ରହିବ। ଉଦୁଉଦିଆ ଖରାବେଳ ହେଉଥିବ, ଭୋକ ଲାଗୁଥିବ, ଆଜ୍ଞା ପଖାଳ ବେଲାଏ ଏ ଆମ୍ବୁଲ ଚକଡ଼ା ରାଗ ଲୁଣ କେତେ ଶାନ୍ତି ଲାଗିବ। ଅନ୍ୟ ଷ୍ଟେଟ୍ରେ ପଖାଳ ଭାତ କ'ଣ ଜାଣିନାହାନ୍ତି, ତାର ମଜା ସେ ଜାଣିନାହାନ୍ତି। ଆମେ ଓଡ଼ିଆ ମାନେ ସେତିକି ଭାଗ୍ୟବାନ, ଆମେ ପଖାଳର ମଜା ଜାଣିଛୁ, ପଖାଳ କ'ଣ ଜାଣିଛୁ। ଗୋଟେ ପଖାଳର ମହତ୍ତ୍ୱ କେବଳ ସେହି ହିଁ ବୁଝିବ ଯିଏ ଓଡ଼ିଆ ହେଇଥିବ। ଏବେ ବି ଆମ ଓଡ଼ିଆ ଭାଇମାନେ କିଛି କିଛି ଜାଗାରେ ଫସି ଯାଇଛନ୍ତି, ସେମାନଙ୍କୁ ପଖାଳ ମଧ୍ୟ ମିଳିପାରୁନାହିଁ। ଆପଣମାନଙ୍କ ପାଖରେ ଯେ ପର୍ଯ୍ୟନ୍ତ ପଖାଳ ଆଭେଲେବୁଲ୍ ଅଛି, ଖାଇ ଚାଲନ୍ତୁ, ଏନ୍ଜୟ କରି ଚାଲନ୍ତୁ। କିଏ ଜାଣେ ଆଗକୁ ମିଳିବ ନ ମିଳିବ। ସେଥିପାଇଁ ଏହାର ମହତ୍ତ୍ୱ ବୁଝନ୍ତୁ, ପ୍ରତ୍ୟେକ ଦିନ ଖାଆନ୍ତୁ। ଭାଇଙ୍କର ଖାଇବା ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଇଭଳି ଆମ ଓଡ଼ିଆ ମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି।